नमस्कार, सुप्रभात। मु ज्योतिर्मय डॉक्टर राजकिशोर पाणी आपमान को स्वागत करुची भाग्य भविष्यत लाइव को। दर्शक बंधु आपमान कर प्रश्न आपण मान कर समस्या उपरे आमर कार्यक्रम भाग्य भविष्यत आपण मान कर जति प्रश्न रहुची समस्या रहुची ताले स्क्रीन ने फ्लाश होता नंबर रे आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख, जन्म समय एवं जन्म स्थान कहतु। दर्शक बंधु जेंति कि आपमान जानिचंती प्रत्येक दिन आमे किसी विषय उपर आलोचना करचंती। वर्तमान समय रे विवाह उपर आलोचना करचंती, वैवाहिक दाम्पत्य सुख उपर आलोचना करचंती। विवाह आपणकर केबे हेबो, लाइफ पार्टनर आपको केमती मिलिबे, लव मैरिज करिबे कि अरेंज मैरिज आपण करिबे, से सब जिनस को विशेष भाव देखुंत। आपको कौन एम नेगेटिव जग रोच मैरिज पर प्रतबंधक रोच प्रत्येक समय किसी ना कि समस्या क्रिएट हो बाघर मत आप मैरेज आपको 90% आप ठीक है शेष मुहूर्त में भांगी जा कहीं से सब जिनस आज आलोचना करवा मंगल दोष विशेषकर आलोचना करुले। विशेषकर आपर धारणा रोच मंगल ज्योति लग्न रोच सेकेंड हाउस रोच फोर्थ हाउस रोच सेवेन्थ हाउस 8,000 से 12,000 से जुड़ी रहुची आप मानि नौचंती आप जातक मंगल दोष रोचे किंतु जदि आप लग्न में सेकेंड हाउस फोर्थ हाउस सेवेन्थ हाउस 8th हाउस एवं 12th हाउस केवल मंगल अच्छी आप मांगलिक अच्छा किंतु मंगल जितेबाला तो अन्य एक नेगेटिव प्लानेट सहित ज्योति करुची कंजक्शन करुची मंगल दोष क्रिएट हे अधिका मंगल दोष रंगल दोष जो मैरेज में किसी ना कि समस्या लगिक र मैरेज पूर्व मैरेज मैरेज होगा किसी ना कि नेगेटिव एवं मैरेज पर वैवाहिक दाम्पत्य सुख में किसी ना कि इश्यू प्रत्येक समय आपण सहित लगिक रही देखते आप जातक कौन जग रोच कहीं मंगल अमंगल नुह जदि मंगल आप जातक रोच लग्न में आप एनर्जेटिक रे जदि लग्न मंगल रोच फोर्थ हाउस को पूर्ण दृष्टि रखी फोर्थ हाउस आपणकर सुख स्थान सेवेन्थ हाउस को पूर्ण दृष्टि रखिए आपंकर सेवेन्थ हाउस मैरिज पार्टनर का हाउस 8th हाउस आपण इनलज का हाउस जदि आप जातक लग्न में मंगल रोच सेनसीटिव रण एनर्जेटिक रे कि ना कि स्टेट फरवर्डने भितर अधिक रिशन नहीं जी आप जोटा कि नेगेटिव हो बहुत समय देखा जाए किसी ना कि हॉरिबल टेंडेन्सी आसीज आपण को जड़े कलर जोड़ कथ। हेलो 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 आज्ञा कौन तू का विषय जानबे या हर मोर इच्छा कौन तू जन्म तारीख आपकर 1988 नवंबर 1988 समय कौन तू 3:20 दिन की राती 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 पहले मंगलवार जन्म स्थान कौन तू नवंबर 88 जन्मस्थान कोन तो आज्ञा 29 आज्ञा जन्मस्थान कोन तो जगतसिंहपुर कौन जाने चाहछंती आपन विषय रे आपन ठीक खराब रहू। अच्छा ठीक अच्छे ठीक अच्छे आज्ञा आपन हेल्प विषय जाने चाहछंती आपन जातक देखिबा आपन लग्न तुला लग्न लग्नाधिपति शुक्र लग्न पोषण किंतु आपण जातक जेतु लग्न में अधिका जल तत्व ग्रह अधिका इनफ्लुएंस रोच शुक्र लग्न पोषण आप राशि रोच कर्कट राशि आश्लेषा नक्षत्र कर्कट राशि रोच आपणकर 9/4 जेतु कर्कट राशि जल तत्व राशि और लग्न आपकर जल तत्व लग्न जेतु शुक्र मध्य लग्न रोच प्रत्येक समय आपण को थंडा रिलेटेड समस्या लगिक रोच बॉडी पेन लगिक रोच पेट रिलेटेड समस्या लगिक रोच न्यूरोलॉजिकल प्रॉब्लम आसीज आपण को किंतु विशेषकर प्रत्येक समय आप थंडा लगिक रोच को वर्तमान समय नेगेटिव चलती आपणकर कहीं शुक्र राहु चलती वर्तमान समय नेगेटिव चलती हेल्थ को लेकिन आपत स्ट्रगल कर 2022 जुलाई पर्यंत नेगेटिव रोच आपण को हेल्थ को लेकिन किसी ना कि उतार चढ़ाप आप लगिक रुलाई 2022 पर्यंत नेगेटिव रण को किसी ना कि समस्या लगिक हेल्थ इश्यू लगिक वर्तमान समय आप गोटे रुद्राभिषेक करूँ रुद्राभिषेक विशेषकर सर्वबाधा विनिर्मुक्त धनधान्य सुतान्वित मनुष्य मत प्रसादहीन भविष्य न संशय ए मंत्र को संपूर्ण संपूर्ण करूँ अष्टाध्याय बहुत भल हेल्थ
ବହୁତ ବଡ଼ ଫ୍ୟୁଜ୍ ଅଛି ଆପଣଙ୍କର ଅନ୍ୟ ଏକ ପ୍ରତିକାର ମଧ୍ୟ କରନ୍ତୁ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପର୍ ପିଅନ୍ତୁ ଆପଣଙ୍କର ହେଲ୍ଥ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ଏବଂ ରେଡ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼୍ କରନ୍ତୁ ଗ୍ରୀନ୍ କଲର୍ ହ୍ୱାଇଟ୍ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ହେଲ୍ଥ ରହିବ ଆପଣଙ୍କର ଆଉ ଜଣେ କଲର୍ ଜଣିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ନମସ୍କାର କୁହନ୍ତୁ କାହା ବିଷୟରେ ଜାଣିବେ 17 December 1995 ଜନ୍ମ ସ୍ଥାନ କୁହନ୍ତୁ ଠିକ ଅଛି ଆଜ୍ଞା ଆପଣଙ୍କର ସବୁ ଦେଖିବା ସର୍ଭିସ୍ ପାଇଁ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କର ଲଗ୍ନ ମକର ଲଗ୍ନ ଲଗ୍ନାଧିପତି ଆପଣଙ୍କର ଶନି ଯେହେତୁ ସର୍ଭିସ୍ର କାରକ୍ରମ ମଧ୍ୟ ଶନି ଯେହେତୁ ସେକେଣ୍ଡ ହାଉସ୍ରେ ପୋଜିସନ୍ ନେଉଛି ସେକେଣ୍ଡ ହାଉସ୍ ଆପଣଙ୍କର ଫିନାନ୍ସ ହାଉସ୍ ସେକେଣ୍ଡ ହାଉସ୍ରେ ଶନିର ପୋଜିସନ୍ ରହୁଛି ସର୍ଭିସ୍ ପାଇଁ ବିଶେଷ କରି ବ୍ୟାଙ୍କିଂ ସର୍ଭିସ୍ ପାଇଁ ଆପଣଙ୍କୁ ବହୁତ ଭଲ ଇନ୍ଫ୍ଲୁଏନ୍ସ ରହୁଛି କିନ୍ତୁ ଯେହେତୁ ଲଗ୍ନ ଆପଣଙ୍କର ମକର ଲଗ୍ନ ଲଗ୍ନ ଆପଣଙ୍କୁ ଓନ୍ କରୁଛି ଯେହେତୁ ଶନି ଆପଣଙ୍କର ଲଗ୍ନାଧିପତି ସେହେତୁ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି ବିଳମ୍ବ ରହିବ ଡିଲେର କାରାଗ୍ରହ ବିଳମ୍ବର କାରାଗ୍ରହ ଶନି ଯେହେତୁ ସେକେଣ୍ଡ ହାଉସ୍ରେ ପୋଜିସନ୍ ରହୁଛି ସର୍ଭିସ୍ର କାରାଗ୍ରହ ମଧ୍ୟ ସର୍ଭିସ୍ ପାଇବା ପାଇଁ କିଛି ନା କିଛି ବିଳମ୍ବ ରହିବ କିନ୍ତୁ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ କାହିଁକିନା ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରାଗ୍ରହ ମଧ୍ୟ ସୂର୍ଯ୍ୟ ଆପଣଙ୍କ ଜାତକରେ ପୋଷ୍ଟ ଅଛି ମେଷରାଶିରେ ରହୁଛି ନବାଂଶରେ ବହୁତ ଭଲ ସର୍ଭିସ୍ ଏଚିଭ୍ କରିପାରିବେ ଆପଣ 4 March 2022 ପରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ କିନ୍ତୁ ବର୍ତ୍ତମାନ ସମୟରେ ପରିଶ୍ରମ ଆପଣ ଜାରି ରଖନ୍ତୁ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ ଯାହା ବି ରିକ୍ୱାୟାରମେଣ୍ଟ ଆପଣ ରଖିଛନ୍ତି ଯାହା ବି ଡିଜାୟାର ରଖିଛନ୍ତି ସେହି ହିସାବରେ ସର୍ଭିସ୍ ପାଇବେ ଆପଣ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର କରନ୍ତୁ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପାର୍ ପିନ୍ଧନ୍ତୁ ଆପଣଙ୍କର ବହୁତ ଭଲ ସର୍ଭିସ୍ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ଗ୍ରୀନ୍ କଲର୍ ହ୍ୱାଇଟ୍ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ସର୍ଭିସ୍ ପାଇପାରିବେ ଆପଣ ଆଉ ଜଣେ କଲର୍ ଜଣିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ଆଜ୍ଞା ନମସ୍କାର ନମସ୍କାର କୁହନ୍ତୁ କାହା ବିଷୟରେ ଜାଣିବେ ଆଜ୍ଞା ମୁଁ ନିଜ ବିଷୟରେ ନରେନ୍ଦ୍ର କହୁଥିଲି ଢେଙ୍କାନାଳରୁ ଆଚ୍ଛା କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ 9 June 1998 9 June 1998 ସମୟ କୁହନ୍ତୁ ସନ୍ଧ୍ୟା 5:35 ଜନ୍ମସ୍ଥାନ କୁହନ୍ତୁ ଢେଙ୍କାନାଳ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ ଆପଣ ଆଜ୍ଞା ବାହାଘର ବିଷୟରେ ଟିକେ ଜାଣିବାର ଅଛି ଏ ବର୍ଷ ହେବ କି ନାହିଁ ଆଚ୍ଛା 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 ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ ଆଜ୍ଞା ଠିକ୍ ଅଛି ଆଜ୍ଞା ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ ବିଛା ରାଶି ଆପଣଙ୍କର ଯେହେତୁ ଲଗ୍ନାଧିପତି ରାଶିଆଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ 7th house ପୋଜିସନ୍ ହେଉଛି ଆପଣ ମାଙ୍ଗଲିକ ଅଛନ୍ତି ଯେହେତୁ ମ୍ୟାରେଜ୍ ହାଉସ୍ 7th house 7th house ଲର୍ଡ ଶୁକ୍ର ମ୍ୟାରେଜ୍ର କାରାଗ୍ରହ ଶୁକ୍ର ଆପଣଙ୍କ ଜାତକରେ ଶନି ସହିତ କଞ୍ଜକ୍ସନ୍ କରୁଛି ଯେହେତୁ ବିଳମ୍ବର କାରାଗ୍ରହ ଶନି ସହିତ ଶୁକ୍ର ଦାମ୍ପତ୍ୟ ସୁଖର କାରାଗ୍ରହ 7th house ଲର୍ଡ ଶୁକ୍ର ଉପରେ ପ୍ରଭାବ ରହୁଛି ଶନିର ସେଥିପାଇଁ ମ୍ୟାରେଜ୍ ପାଇଁ ଆପଣଙ୍କୁ ବିଳମ୍ବ ରହୁଛି ମ୍ୟାରେଜ୍ ପାଇଁ ଯାହା ବି ପ୍ରୋସେସ୍ କରୁଛନ୍ତି ଅଧିକା ନେଗେଟିଭ୍ ରହୁଛି ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବାର ଅଧିକ ଚାନ୍ସ ରହୁଛି ବର୍ତ୍ତମାନ ସମୟ ନେଗେଟିଭ୍ ରହୁଛି ଆପଣଙ୍କ ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସିବ ଆପଣଙ୍କୁ 2022 January ପରେ ପରେ 3 January 2022 ପରେ ପରେ ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସିବ କିନ୍ତୁ ମ୍ୟାରେଜ୍ ପାଇଁ କିଛି ନା କିଛି ନେଗେଟିଭ୍ ଯୋଗ ରହୁଛି କାହିଁକିନା ଶନି ଶୁକ୍ରର ପ୍ରଭାବ ରହୁଛି ସେଥିପାଇଁ ମ୍ୟାରେଜ୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସେପାର୍ ପିନ୍ଧନ୍ତୁ ବହୁତ ଭଲ ମ୍ୟାରେଜ୍ ଆପଣଙ୍କ ରହିବ ବହୁତ ଭଲ ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିପାରିବ କାହିଁକିନା ବୃହସ୍ପତି ଆପଣ ଜାତକରେ ଷ୍ଟ୍ରଙ୍ଗ୍ ଅଛି ଶୁକ୍ର ମଧ୍ୟ ଷ୍ଟ୍ରଙ୍ଗ୍ ଅଛି କିନ୍ତୁ କିଛି ନା କିଛି ବିଳମ୍ବ ରହୁଛି ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ ଚଣ୍ଡୀ ପୂଜାରେ ବିଶେଷ କରି ପତ୍ନୀ ମନ ରୋମାମ ଦେହି ମନୋବୃତ୍ତ ଅନୁସାରିଣୀ ତାରିଣୀ ଦୁର୍ଗ ସଂସାରମ୍ ସାଗର ଶିବକୁଲୋଦ୍ଭବାମ୍ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ କରନ୍ତୁ ସପ୍ତସତୀ ଚଣ୍ଡୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିପାରିବେ ଆପଣଙ୍କୁ ଆଉ ଜଣେ କଲେଜ ଜଣିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ ନମସ୍କାର ସାର୍ ନମସ୍କାର ଝିଅ ବିଷୟରେ ଜାଣିବାର ଥିଲା ଆଚ୍ଛା କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ ଝିଅର ଜନ୍ମ ତାରିଖ 2004 ଆଚ୍ଛା 17 ମାସ କୁହନ୍ତୁ ମାର୍ଚ୍ଚ 17 March 2004 ସମୟ କୁହନ୍ତୁ ଜନ୍ମ ସମୟ
ରାତି 2:15 ସକାଳ ହେଲେ କେତେ ତାରିଖ ରହୁଛି? 17 ହେଉଛି ରାତି ପାଇଲେ। ଜନ୍ମସ୍ଥାନ କୁହନ୍ତୁ। ମହାକାଳପଡ଼ା, କେନ୍ଦ୍ରାପଡ଼ା ମହାକାଳପଡ଼ା ମେଡ଼ିକାଲ। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଝିଅର ଭବିଷ୍ୟତ, ପ୍ଲସ୍ ଟୁ ପରୀକ୍ଷା ଦେଇଥିଲା, ପାସ୍ କରିଛି ଏଇ ବର୍ଷ। ଆଚ୍ଛା, ହେଲେ ଟିକେଟା ଆର୍ଟ୍ସ ପଢ଼ୁଛନ୍ତି କି ସାଇନ୍ସ ପଢ଼ୁଥିଲେ ଜାଣିବା ଲାଗି ଚାହୁଁଛି। ଆଚ୍ଛା, ଝିଅ ଆର୍ଟ୍ସ ପଢ଼ୁଥିଲେ କି ସାଇନ୍ସ ପଢ଼ୁଥିଲେ ପ୍ଲସ୍ ଟୁରେ? ହ୍ୟାଲୋ ହ୍ୟାଲୋ ଆଜ୍ଞା, ଝିଅ ଆର୍ଟ୍ସ ପଢ଼ୁଥିଲେ କି ସାଇନ୍ସ ପଢ଼ୁଥିଲେ? ସାଇନ୍ସ ପଢ଼ୁଥିଲେ। ଆଚ୍ଛା ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ତାହେଲେ? ଚାହୁଁଛି ଆଗକୁ ଏପର୍ଯ୍ୟନ୍ତ ଫର୍ମ ପକେଇଥିଲି, କୌଣସି କଲେଜରୁ ଆସିନି। ଆଚ୍ଛା, ଠିକ୍ ଅଛି, ଭବିଷ୍ୟତ ବିଷୟରେ ଜାଣିବା। ଠିକ୍ ଅଛି ଆଜ୍ଞା, ଆପଣଙ୍କ ସହ ଦେଖିବା ଆପଣଙ୍କ ଲଗ୍ନ ଧନୁ ଲଗ୍ନ। ଲଗ୍ନାଧିପତି ବୃହସ୍ପତି ଭାଗ୍ୟ ସ୍ଥାନରେ ପ୍ରସନ୍ନ ହେଉଛି, ଯେହେତୁ ବୃହସ୍ପତି ଏଜୁକେସନ୍ର କାରାଗ୍ରହ, ଭାଗ୍ୟ ସ୍ଥାନରେ ବକ୍ରି ଅଛି। ଏଜୁକେସନ୍କୁ ନେଇକି ଆପଣ ଷ୍ଟ୍ରଗଲ୍ କରିବେ, ଅଧିକା ଆପଣଙ୍କୁ ଷ୍ଟ୍ରଗଲ୍ କଲା ପରେ ଏଜୁକେସନ୍ରେ ସକ୍ସେସ୍ ମିଳିପାରିବ। କନ୍ସେଣ୍ଟ୍ରେସନ୍ ଲେକ୍ କରୁଛନ୍ତି ଆପଣ, କାହିଁକିନା ଆପଣଙ୍କ ରାଶି ରହୁଛି ମକର ରାଶି, ଶ୍ରବଣ ନକ୍ଷତ୍ର ମକର ରାଶି ଆପଣଙ୍କର। ଯେହେତୁ ମକର ରାଶି ଆପଣଙ୍କର ମୋଭେବୁଲ୍ ସାଇନ୍, ପ୍ରତ୍ୟେକ ସମୟରେ ଆପଣଙ୍କୁ ମାନସିକ ଅସ୍ଥିରତା ଲାଗିକି ରହୁଛି, କନ୍ସେଣ୍ଟ୍ରେଟ୍ ପ୍ରପର୍ଲି ଆପଣ କରିପାରୁନାହାନ୍ତି, ପଢ଼ାପଢ଼ିର ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ହେଲ୍ଥକୁ ନେଇକି ମଧ୍ୟ କିଛି ନା କିଛି ସମସ୍ୟା ଲାଗିକି ରହୁଛି ଆପଣଙ୍କ ସହିତ। ବଡ଼ି ପେନ୍ ଅଧିକା ରହୁଛି, ଥଣ୍ଡା ମଧ୍ୟ ଅଧିକା ଲାଗିକି ରହୁଛି ଆପଣଙ୍କୁ ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମୟ ମଧ୍ୟ ନେଗେଟିଭ୍ ଚାଲିଛି ଆପଣଙ୍କ ଏଜୁକେସନ୍ ପାଇଁ, ବହୁତ ଭଲ ସମୟ ଆସୁଛି ଆଗକୁ। 7 ସେପ୍ଟେମ୍ବର 2022 ପରେ ଏଜୁକେସନ୍ରେ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ। ଆଗକୁ ମଧ୍ୟ ଏଜୁକେସନ୍ ଆପଣ ଜାରି ରଖିବେ, କାହିଁକିନା ରାହୁ ଆପଣଙ୍କ ଜାତକରେ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି। ବହୁତ ଭଲ ରହିବ, ଆପଣଙ୍କୁ ଏଜୁକେସନ୍ କରିପାରିବେ, ଆପଣ ଯାହା ବି ଚାହୁଁଛନ୍ତି ଗ୍ରାଜୁଏସନ୍ କରିପାରିବେ। ବହୁତ ଭଲ ଫ୍ୟୁଚର୍ ଅଛି, ସର୍ଭିସ୍ ମଧ୍ୟ କରିପାରିବେ। ସର୍ଭିସ୍ର କାରାଗ୍ରହ ଶନି ଆପଣଙ୍କ ଜାତକରେ ମକର ରାଶିର ପୋଜିସନ୍ ହେଉଛି ନବାଂଶରେ। ବହୁତ ଭଲ ସର୍ଭିସ୍ର ଏଚିଭମେଣ୍ଟ ଆପଣ ପାଇପାରିବେ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଏଜୁକେସନ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍ ଏବଂ ସିଲ୍ଭର୍ କଲର୍, ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଏଜୁକେସନ୍ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବହୁତ ସମୟରେ ଆପଣଙ୍କ ପ୍ରଶ୍ନ ଆସୁଛି ମ୍ୟାରେଜ୍କୁ ନେଇକି, ମ୍ୟାରେଜ୍ରେ କାହିଁକି ବିଳମ୍ବ ରହୁଛି, ସେଥିପାଇଁ ଦେଖୁଛନ୍ତି ଜାତକରେ କ'ଣ ନେଗେଟିଭ୍ ଯୋଗ ରହୁଛି, ଯେମିତିକି ମଙ୍ଗଳ ଦୋଷ ଉପରେ ଆଲୋଚନା କରୁଛନ୍ତି ବର୍ତ୍ତମାନ ସମୟରେ। ଜଣେ କଲା ଜୁଡ଼ୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, 2020 ଆଉ ମାର୍ଚ୍ଚ ମାସ 29। ଆଚ୍ଛା, ପ୍ରଥମେ ଆପଣ କୁହନ୍ତୁ କାହାର ଦେଖିବାକୁ ଚାହୁଁଛନ୍ତି ଆପଣ? 31 ଆଉ ଠିକ୍ ଅଛି ଆଜ୍ଞା, ଠିକ୍ ଅଛି, 29 ମିନିଟ୍ରେ ଜନ୍ମ ହେଇଛି। ଠିକ୍ ଅଛି, ଜାତକ ଦଉଛନ୍ତି, କାହାର ଦେଖିବାକୁ ଚାହୁଁଛନ୍ତି ଆପଣ? ନାତି। ଆଚ୍ଛା, ଆଉ ଥରେ କୁହନ୍ତୁ ଜନ୍ମ ତାରିଖ। ଜନ୍ମ ତାରିଖ ହେଲା ମାର୍ଚ୍ଚ 31:12:29। 31 ମାର୍ଚ୍ଚ 12 29 କୁହନ୍ତୁ, 12:29। ଆଚ୍ଛା, ମସିହା କୁହନ୍ତୁ କ'ଣ କହିଲେ ଆଜ୍ଞା? ଜନ୍ମ ମସିହା କୁହନ୍ତୁ। 2020। ଆଚ୍ଛା, 12:29 ଦିନ କି ରାତି? ରାତି ସାର୍, ରାତି ପାଇନି ହବ 1 ତାରିଖ। ସବୁବେଳେ ଦେହ ଖରାପ ହେଉଛି। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା, ଆପଣଙ୍କର ହେଲ୍ଥ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 5th ହାଉସ୍ ପ୍ରସନ୍ନ ହେଉଛି, ଶନିର ପ୍ରଭାବ ରହୁଛି ଶୁକ୍ର, ଅଧିକା ହେଲ୍ଥକୁ ନେଇକି ବର୍ତ୍ତମାନ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, କିଛି ନା କିଛି ସମସ୍ୟା ଲାଗିକି ରହୁଛି ଆପଣଙ୍କୁ। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ଆପଣଙ୍କର ହେଲ୍ଥକୁ ନେଇକି ଅଧିକା ସମସ୍ୟା ରହୁଛି ଆପଣଙ୍କୁ, ବହୁତ ବଡ଼ ହେଲ୍ଥ ରହିବ ଆପଣଙ୍କର। 2022 ଫେବୃଆରୀ ପରେ ପରେ 20 ଫେବୃଆରୀ 2022 ପରେ ପରେ ଯାହା ବି ହେଲ୍ଥକୁ ନେଇକି ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ଭଲ ସ୍ୱାସ୍ଥ୍ୟ ରହିବ ପିଲାର। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କେଶ ଛାଡ଼ନ୍ତୁ ଏବଂ ଆପଣଙ୍କର 27 ଦେବ ପିଲାର ନାମକୃତ ଛାଡ଼ନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି ପିଲାର, ବହୁତ ଭଲ ହେଲ୍ଥ ରହିବ। ସଙ୍କଟ ନାଶନ ଗଣପତି ସ୍ତୋତ୍ର ମଧ୍ୟ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଆପଣ ପାଠ କରନ୍ତୁ, ବହୁତ ଭଲ ହେଲ୍ଥ ରହିବ ପିଲାର, ବହୁତ ଭଲ ଫ୍ୟୁଚର୍ ଅଛି ପିଲାର। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ମ୍ୟାରେଜ୍ ପାଇଁ ଆପଣଙ୍କର ଯାହା ବି ପ୍ରଶ୍ନ ଆସୁଛି, ବିଶେଷ କରି ମଙ୍ଗଳ ଦୋଷ ଯଦି ରହୁଛି, ଅଧିକା ପେନିକ୍ ହେଇଯାଉଛନ୍ତି ଆପଣ, ଅଧିକା ଆପଣ ଡରି ଯାଉଛନ୍ତି,
कहीं मंगल आप जातक जेहतु लग्न रोच सेकेंड हाउस रोच फोर्थ हाउस रोच सेभेन्थ हाउस रोच एइथ हाउस ट्वेल्थ हाउस मंगल जदि केवल रोच मांगलिक हे जब मंगल अन्य एक नेगेटिव प्लानेट सहित कंजक्शन कर मंगल दोष अधिक रातक आउ जन कल जन सहित कथा हेलो हेलो आज्ञा कहतु क्या विषय जानवे हाँ आज्ञा मोड़ विषय दिखे जाने होता हूँ अच्छा कौन तो आप लोगों का जन्म तारीख मोर हो ची 5 नवंबर 1962 समय कौन तो समय हो ची मार्गशीरा कृष्ण द्वितीया अगर जन्म समय कौन तो जीता तीस राती सकाल हेले कित तारीख हो ची मंगलवार अच्छा अच्छा ठीक ठीक धन्यवाद दर्शक बंधु जमीक आलोचना करवाह पर आलोचना करवाहिक दाम्पत्य सुख पर आलोचना करशेषकर जातक देखु शुक्र के स्ट्रंग अच्छी कहीं दाम्पत्य सुख आपण को बहुत भल मिल पार जदि शुक्र आप जातक स्ट्रंग अच्छे जदि शुक्र नेगेटिव अच्छी पाप ग्रह प्रभाव अच्छी आप स्ट्रगल करेंगे दाम्पत्य सुख में किसी ना कि नेगेट रोय मानसिक मतभेद प्रत्येक समय आप किसी स्ट्रगल करेंगे आप फैमिली लाइफ को लेकिन प्रत्येक समय किसी ना कि इश्यू लग रहा सहित देखो आप जातक कौन जग रोच केमती पोजिशन रखुचे शुक्र एवं मंगल आउ जने कलेज तंग से कथा पा हेलो आज्ञा नमस्कार नमस्कार कोन तो का विषय जानिबे सर मोर विषय जाने चाहू जी कोन तो आपा जन्म तारीख 3/8/1975 3 अगस्त परमपुर कोदुल जा 3 अगस्त 1975 समय कोन तो सर संध्या 7:00 सर ठीक 7:00 आज्ञा सर जन्म स्थान कोन तो परमपुर सर कौन जाने चाहूँ आप प्रेजेंट कर्म उपरे कौन कहे भल अच्छा कौन करूँ वर्तमान आप मो सर केबल केबल बिजनेस अच्छी कंस्ट्रक्शन अच्छी अच्छा ठीक अच्छे आज्ञा आप सब देखा आप लग्न मकर लग्न लग्नाधिपति शनि आप घरस्कोप जेहेतु सेभेन्थ हाउस पोजिशन नौ लग्न को पुनर्दृष्टि शनि सूर्य बुधर कंजक्शन हो जातक सेभेन्थ हाउस जेहेतु आप बिजनेस कर किंतु बिजनेस रे अधिका स्ट्रगल करछंती आपण जा भी करछंती प्रोसेस स्लो हो जाउची रिक्वायरमेंट जा भी चाहूछंती से हिसाब रे पाई परनांती बहु समय रे आपण कन्फ्यूज होउछंती जेतु आपक राशि रहउची मृगशिरा नक्षत्र वृष राशि 5/2 चंद्र केतु कंजक्शन होउची 5th हाउस रे देखि चाहि डिसन नियंतु बहु समय रे एस नो रो कॉम्बिनेशन आसुची प्रॉपर डिसन नै परनांती कन्फ्यूजन आसी जाउची आपनकु से देखो बहुत समय अपरच्युनिटर आप फायदा उठे पार ना कहीं वर्तमान समय शनि केतु चलती अधिका स्ट्रगल करेंगे अधिका लस हो किसी ना कि हेल्थ इश्यू आसीज आपण को वर्तमान समय नेगेटिव चलती आपन को 2022 अगस्ट पर्यंत 30 अगस्त 2022 पर्यंत किसी ना कि समस्या लगिक रण को प्रत्येक समय देखि चाहिए डिसीजन नियंतु जहाँ भी इनभेस्ट कर देखि चाहिए इनभेस्ट करूँ कहीं लस अधिका ट्रेस फैक्टर बड़ी बड़ी जीव वर्तमान समय रे आग को बहुत भल समय अच्छे आपन को बिजनेस जहाँ भी करुंट बहुत भल बिजनेस आग को मत उत्तर उन्नति करेंगे बिजनेस बिजनेस रे ग्रोथ पर गोटे प्रतिकार आप करूँ राइट हैंड मिडिल फिंगर में व्हाइट सेपर पिंधतु आपंकर बिजनेस आपंकर फ्यूचर बहुत भल डेवलपमेंट रेहतु चंद्र केतु कंजक्शन हो राइट हैंड लिटिल फिंगर में गोटे मून स्टोन पिंधतु आप बहुत भल डिसन आपे बहुत भल फ्यूचर अच्छी आपंकर प्रत्येक सोमवार दिन शिवलिंग में कंचा क्षीर चढ़ातु आपों नामकतर एवं सतीश दोब आपों नामकतर चढ़ातु सर्वबाधा विरिर्मुक्त धनधान्य सुतान्वित मनुष्य मत प्रसाद न भविष्य न संचय ब्लैक कलर को टोटाली एवोड करूँ येलो कलर सिल्वर कलर एवं व्हाइट कलर को अधिक यूज करूँ बहुत भल फ्यूचर अच्छी बहुत भल सक्से मिल पार आपण को आउ जने कला जड़ी संतांग से तो कथा पा हेलो हेलो सर नमस्कार नमस्कार कौन तो काव्य से जाने में और पूर्व विषय रे जाने में कौन तो पों को जन्म तारीख 2003 जनवरी 5 तारीख 5 जनवरी 2003
जन्मस्थान कहतु फुलबाणी कौन जानवाक चाहते पुंक विषय ମୁଁ ତାକୁ ଜାଣିବାକୁ ଚାହୁଁଛି ତା ନିଟ୍ ମେଡିକାଲ ତା ଲଗର ଫେବର କରୁଛି କି ନାହିଁ, ଯଦି ଫେବର କରୁଛି କେଉଁ ମସିହାରେ ପାଇବ। ଆଚ୍ଛା ଆଚ୍ଛା ଠିକ ଅଛି ଠିକ ଅଛି। ଆଜ୍ଞା ଆପଣଙ୍କର ସେମିତି କି ବା ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ ଲଗ୍ନାଧିପତି ଶନି ଆପଣଙ୍କ ହରସ୍କୋପରେ ଯେହେତୁ ବିଳମ୍ବର କାରକ ଗ୍ରହ ଶନି ବକ୍ରୀ ଅବସ୍ଥା ରହୁଛି ଫିଫ୍ଥ ହାଉସ୍ରେ ସିକ୍ସଥ ହାଉସ୍ ଆପଣ କମ୍ପିଟିସନ ପାଇଁ ଟ୍ରାଏ କରୁଛନ୍ତି କମ୍ପିଟିସନ ଲେଖିବାକୁ ଚାହୁଁଛନ୍ତି ବିଶେଷ କରି ମେଡିକାଲ ସେକ୍ଟରରେ କିନ୍ତୁ ସିକ୍ସଥ ହାଉସ୍ ଲର୍ଡ ଚନ୍ଦ୍ର ଆପଣ ଜାତକରେ ଯେହେତୁ ଟୁଏଲ୍ଥ ହାଉସ୍ର ପୋଷଣ ହେଉଛି ବୁଧ ସହିତ କଞ୍ଜକ୍ସନ୍ କରୁଛି ଏକାଧିକ ଆପଣଙ୍କର ବକ୍ରୀ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ହେଉଛି ଆପଣଙ୍କ ଜାତକରେ ଅଧିକ ଷ୍ଟ୍ରଗଲ୍ କରୁଛନ୍ତି କିନ୍ତୁ ଷ୍ଟ୍ରଗଲ୍ କଲା ପରେ ମଧ୍ୟ ଆପଣ ରେଜଲ୍ଟ ପାଇପାରୁନାହାନ୍ତି ଆପଣଙ୍କୁ ଅଧିକ ଷ୍ଟ୍ରଗଲ୍ ମିଳୁଛି ପ୍ରତ୍ୟେକ ସମୟରେ କିଛି ନା କିଛି ଇସ୍ୟୁ ଲାଗିକି ରହୁଛି ଆପଣ କମ୍ପିଟିସନ୍କୁ ଫେସ୍ କରିପାରୁନାହାନ୍ତି ସକ୍ସେସ୍ ମଧ୍ୟ ମିଳୁନାହିଁ ବର୍ତ୍ତମାନ ସମୟରେ ମେଡିକାଲ୍ ପାଇଁ ଏତେ ଯୋଗ ଆପଣଙ୍କ ଜାତକରେ ନାହିଁ କାହିଁକି ନା ସିକ୍ସଥ ହାଉସ୍ ଆପଣଙ୍କ ନେଗେଟିଭ୍ ଅଛି ସିକ୍ସଥ ହାଉସ୍ ଲର୍ଡ଼ ଚନ୍ଦ୍ର ଯେହେତୁ ଟୁଏଲ୍ଥ ହାଉସ୍ର ପୋଷଣ ହେଉଛି ବୁଧ ବକ୍ରୀ ଅଛି ଲଗ୍ନାଧିପତି ମଧ୍ୟ ଶନି ବକ୍ରୀ ଅବସ୍ଥା ରହୁଛି ଏଜୁକେସନ୍ର କାରାଗ୍ରହ ବୃହସ୍ପତି ବକ୍ରୀ ଅବସ୍ଥା ରହୁଛି ବିଶେଷ କରି ଦେଖନ୍ତୁ ଟେକ୍ନିକାଲ୍ ସେକ୍ଟର ପାଇଁ ବହୁତ ଭଲ ଯୋଗ ଆପଣ ଜାତକରେ ରହୁଛି ଇଞ୍ଜିନିୟରିଂ ସେକ୍ଟରରେ ଆପଣ ଆପଣଙ୍କର କ୍ୟାରିୟର୍ କରିପାରିବେ ବହୁତ ଭଲ ରହିବ ସଫ୍ଟୱେୟାର୍ ଫିଲ୍ଡରେ ଯିବା ପାଇଁ ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଏଲୋ ସଫେର ପିନ୍ଧନ୍ତୁ ଆପଣଙ୍କର ଏଜୁକେସନ୍ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କାହା ବିଷୟ ଜାଣିବେ କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ 2 ଜୁଲାଇ 1998 ଜନ୍ମ ସମୟ କୁହନ୍ତୁ ଭୋର 5:05 ଜନ୍ମସ୍ଥାନ କୁହନ୍ତୁ ଭଦ୍ରକ କଣ ଜାଣିବାକୁ ଚାହୁଁଛନ୍ତି ଆପଣ ପୁଅଙ୍କ ବିଷୟରେ ପୁଅ ତ ବିକମ 3 ବର୍ଷ ହେଲା କରିସାରିଲାଣି ଗଭର୍ଣ୍ଣମେଣ୍ଟ ଜବ ହବ ଯେ କଣ ବାହାଘର କେବେ ଆଚ୍ଛା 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 ଠିକ ଅଛି ଠିକ ଅଛି। ଆଜ୍ଞା ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ ମିଥୁନ ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପରେ ଯେହେତୁ ସେକେଣ୍ଡ ହାଉସ୍ରେ ପୋଷଣ ନେଉଛି ସର୍ଭିସ୍ ପାଇଁ ଆପଣଙ୍କର ପ୍ରଶ୍ନ ନେଉଛି 10th ହାଉସ୍କୁ ଫୋକସ୍ କରିବା 10th ହାଉସ୍ ଲର୍ଡ଼ ବୃହସ୍ପତି 10th ହାଉସ୍ରେ ପୋଜିସନ୍ ରଖୁଛି ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କ ଜାତକ ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କ ପ୍ରଫେସନାଲ୍ କ୍ୟାରିୟର୍ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ କିନ୍ତୁ ସର୍ଭିସ୍ର କାରାଗ୍ରହ ଜାତକରେ ଯେହେତୁ ନିଜ ଅବସ୍ଥା ରହୁଛି ଷ୍ଟ୍ରଗଲ୍ କରିବେ ଆପଣ ସର୍ଭିସ୍ ପାଇଁ କିଛି ନା କିଛି ବିଳମ୍ବ ରହୁଛି ବର୍ତ୍ତମାନ ସମୟ ଯାହା ବି ଚାଲିଛି ରାହୁରେ ଶୁକ୍ର ଚାଲିଛି ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ 2022 ମେ ପରେ ପରେ 10 ମେ 2022 ପରେ ପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ରହୁଛି ଆପଣଙ୍କୁ ବର୍ତ୍ତମାନ ସମୟରେ ମ୍ୟାରେଜ୍ ପାଇଁ ମଧ୍ୟ ଆପଣଙ୍କ ପ୍ରଶ୍ନ ହେଉଛି 7th ହାଉସ୍ ମ୍ୟାରେଜ୍ର ହାଉସ୍ 7th ହାଉସ୍ର ଲର୍ଡ଼ ବୃହସ୍ପତି ଯେହେତୁ 10th ହାଉସ୍ରେ ସୌକରୀ ଅବସ୍ଥାରେ ଅଛି ବହୁତ ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିପାରିବେ ଘରଟୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ ମ୍ୟାରେଜ୍ର ସମୟ ମଧ୍ୟ ଆପଣଙ୍କୁ ରହିବ 2022 ନଭେମ୍ବର ପରେ ପରେ 20 ନଭେମ୍ବର 2022 ପରେ ପରେ ବହୁତ ଭଲ ମ୍ୟାରେଜ୍ ଆପଣଙ୍କ ଯୋଗ ରହୁଛି ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର ଫ୍ୟୁଚର୍ ପାଇଁ ସକ୍ସେସ୍ ପାଇଁ ଏବଂ ଜବ୍ ଷ୍ଟେବିଲିଟି ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ଅଛି ଆପଣ ମଧ୍ୟ ବହୁତ ଭଲ ସର୍ଭିସ୍ ପାଇପାରିବେ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ରେଡ଼୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼୍ କରନ୍ତୁ ଗ୍ରୀନ୍ କଲର୍ ହ୍ୱାଇଟ୍ କଲର୍ ଏବଂ ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ ବହୁତ ଭଲ ଫ୍ୟୁଚର୍ ଅଛି ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ବିଶେଷ କରି ଆଲୋଚନା କରୁଛନ୍ତି ବିବାହ ଉପରେ ବିଶେଷ କରି ଦେଖୁଛନ୍ତି 7th ହାଉସ୍କୁ 7th ହାଉସ୍କୁ ଦେଖୁଛନ୍ତି 7th ହାଉସ୍ର ଲର୍ଡ଼ର କଣ୍ଡିସନ୍କୁ ଚେକ୍ କରୁଛନ୍ତି ଆପଣଙ୍କ ହରସ୍କୋପରେ କେମିତି ରହୁଛି 7th ହାଉସ୍ର ପୋଜିସନ୍ ଯଦି ବହୁତ ଷ୍ଟ୍ରଙ୍ଗ ଅଛି 7th ହାଉସ୍ ଯଦି ବହୁତ ଗ୍ରୋଥ୍ ଅଛି ମ୍ୟାରେଜ୍ର କାରାଗ୍ରହ ବିବାହର କାରାଗ୍ରହ ଦାମ୍ପତ୍ୟ ସୁଖର କାରାଗ୍ରହ ଶୁକ୍ର ଯଦି ଆପଣ ଜାତକରେ ବହୁତ ଷ୍ଟ୍ରଙ୍ଗ ଅଛି ତାହେଲେ ମ୍ୟାରେଜ୍ରେ ପ୍ରପର୍ଲି ଆପଣଙ୍କୁ ସୁଖ ମିଳିପାରିବ ଯଦି ଶୁକ୍ର ନେଗେଟିଭ୍ ଅଛି ପାପ ପ୍ରଭାବର ଅଛି ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ ଅଧିକ ଇସ୍ୟୁ ରହିବ ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ସମସ୍ୟା ପ୍ରତ୍ୟେକ ସମୟରେ ଲାଗିକି ରହିବ ଆପଣଙ୍କୁ ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ହେଉଛି ଆପଣଙ୍କ ଜାତକରେ କେବେ ଆପଣଙ୍କ ମ୍ୟାରେଜ୍ ହେବ ଆଲୋଚନା କରିବା ଆସନ୍ତାକାଲି କ'ଣ ନେଗେଟିଭ୍ ଯୋଗ ରହିଲେ ଆପଣ ଷ୍ଟ୍ରଗଲ୍ କରିବେ ମ୍ୟାରେଜ୍ ପାଇଁ ଆଲୋଚନା କରିବା ଆସନ୍ତାକାଲି ଆଜି ସମୟ ହୋଇଯାଇଛି ରହୁଛି ନମସ୍କାର।
ଆଜ୍ଞା।